ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏତିକି କ୍ଷମା ମାଗୁଛି ଯେ ବହୁତ ଦିନ ହେଇଗଲା ମୁଁ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରିପାରୁନଥିଲି। କିଛିଟା ଅସୁବିଧା ଥିବାରୁ କରିପାରୁନଥିଲି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଦୁଃଖିତ। ତ ଦର୍ଶକ ବନ୍ଧୁ, ବହୁତ ଦିନ ପରେ ମୁଁ ବହୁତ ଚେଷ୍ଟା କରିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ଆଣିବା ପାଇଁ। ଆଜି ସେଇ ଭିଡ଼ିଓ ଆଣିଛି ଆପଣମାନଙ୍କ ପାଇଁ। ସୋ ପ୍ଲିଜ୍, ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲନ୍ତୁନି। ଦୟାକରି ମୋ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଗୋଟେ ମଣିଷର ପ୍ରକୃତି କାହା ଭଳି ହେଇଥାଏ। ମଣିଷର ପ୍ରକୃତି କାହା ଭଳି ହେଇଥାଏ, ଗୋଟେ ମାଙ୍କଡ଼ ଭଳି ବା ଗୋଟେ ବାଇ ଚଢ଼େଇ ଭଳି? ଏ ଦୁଇ ଜଣଙ୍କ ଭିତରେ ତଫାତ ରହୁଛି। ତେଣୁକରି ଏ ଦୁଇ ଜଣଙ୍କ ଭିତରେ ମୁଁ ଆଲୋଚନା କରିବାକୁ ଚାହୁଁଛି ଆଜି। ତ ଚାଲନ୍ତୁ, ଡେରି ନକରି ଆଲୋଚନା ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗୋଟେ ଜଙ୍ଗଲରେ ବହୁତ ପଶୁପକ୍ଷୀ ଥାଆନ୍ତି। ତାଙ୍କ ଭିତରେ ମାଙ୍କଡ଼ ଏବଂ ବାଇ ଚଢ଼େଇ ବି ଥାଆନ୍ତି। ବହୁତ ସୁନ୍ଦର ଲାଗେ ସେ ପରିବେଶ, ଖୁସି ପରିବେଶ, ମଜା ଲାଗିଯାଏ ସେତେବେଳେ ସମସ୍ତଙ୍କ। ସବୁ ପଶୁପକ୍ଷୀମାନଙ୍କ ଭିତରେ ଗୋଟେ ଖୁସି ଅନୁଭବ ଆସେ ଯେ ଆମେ ସମସ୍ତେ ଏକାଠି ଅଛୁ। ସେଇଭଳି ମାଙ୍କଡ଼ ଏବଂ ବାଇ ଚଢ଼େଇ ଉଭୟ ଅଲଗା ଅଲଗା ଜାଗାରେ ରୁହନ୍ତି। ମାଙ୍କଡ଼ର କାମ ଡାଳକୁ ଡାଳ ଡେଇଁ କିଛି ମିଠା ଫଳ ବା ସ୍ୱାଦ ପତ୍ର ଏସବୁ ଖାଇବାର। ଚଢ଼େଇର ବି କାମ କେଉଁଠି କାଠି କୁଟା, ପୋକ ଜୋକ, ଯାହା ବି ତାକୁ ଖାଇବାକୁ ଲାଗେ, ମିଠା ଫଳ ସେ ବି ଖାଏ। ଏମିତି ବହୁତ କିଛି ଦିନ ଗଲା। କିଛି ଦିନ ଗଲା ପରେ ହଠାତ୍ ମାଙ୍କଡ଼କୁ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗିଲା ଯେ ମୁଁ ଯେଉଁ ଫଳ ଖାଉଛି, ଏ ପକ୍ଷୀ ସେଇ ଫଳ ଖାଉଛି କିପରି? ବୋଧହୁଏ ସେ ମୋତେ ଦେଖି ଈର୍ଷା କରୁଛି, ସେଥିପାଇଁ ସେ ବି ଖାଉଛି। ମାଙ୍କଡ଼ କ'ଣ କଲା ନା ବାଇ ଚଢ଼େଇ ପାଖକୁ ଯାଇ ପଚାରିଲା, "ଆରେ ଏ ବାଇ ଚଢ଼େଇ, ତୁ କ'ଣ ମୋ ସହିତ ସମାନ ହେବାକୁ ଚେଷ୍ଟା କରୁଛୁ? ତୁ ବୋଧେ ଜାଣିନୁ, ମୁଁ ଚାହିଁଲେ ତ ଏ ବସା ଭାଙ୍ଗି ତୋତେ ମାରି ଦେଇପାରିବି।" ବାଇ ଚଢ଼େଇ ଡରିକି କହିଲା, "ନାଇଁ ମାଙ୍କଡ଼ ଭାଇ, ସେମିତି କରନ୍ତୁନି, ମୁଁ ମରିଯିବି। ଏ ଜଙ୍ଗଲରେ ମୋର କେହି ବି ସାହା ଭରସା ନାହାନ୍ତି। ମୁଁ ଏକା ଆଉ ମୋର ଏଇ ଦୁଇ ଦୁଇଟା ଛୁଆ, ଏମାନଙ୍କୁ ଚାହିଁ ମୁଁ ବଞ୍ଚିଛି। ଆଉ ତମେ କହୁଛ ମୋ ବସା ଭାଙ୍ଗିଦେବ ବୋଲି, ମୁଁ ବଞ୍ଚିବି କେମିତି?" ମାଙ୍କଡ଼ ପଚାରିଲା ଗୋଟେ କଥା, "ତାହେଲେ ମୋତେ ଗୋଟେ କଥା କହ ଯେ ମୁଁ ଯାହା ଖାଉଛି, ତୁ ତାକୁ ଖାଇବୁ ନାହିଁ। ମୁଁ ଯାହା ଖାଉଛି, ତୁ ତାକୁ ଖାଇବୁ ନାହିଁ। ଆଉ ଯଦି ବି ମୁଁ ଦେଖେ ତୁ ତାହା ଖାଇଛୁ, ତାହେଲେ ତୋ ଛୁଆକୁ ମାରିବି, ତୋତେ ମାରିବି ଆଉ ତୋ ବସା ବି ଭାଙ୍ଗିବି।" ବାଇଚଢ଼େଇ ଆଶ୍ଚର୍ଯ୍ୟ ହୋଇ ଆଖିରେ ଛଳ ଛଳ ଲୁହ ଆସେ, ମୁଁ କ'ଣ ଏମିତି ଭୁଲ କଲି ଯେ ମାଙ୍କଡ଼ ଆଜି ମୋତେ ଆସି ଏଭଳି ଧମକ ଦେଉଛି? ବାଇଚଢ଼େଇ ଡରରେ ପଚାରିଲା, "ମାଙ୍କଡ଼ ଭାଇ, ମୋତେ ଟିକେ କହିପାରିବେ କି ମୁଁ ଆପଣଙ୍କର କେଉଁ ଜିନିଷଟା ମୁଁ ଖାଇଛି, ଯାହାକି ତୁମକୁ ବହୁତ ଭଲ ଲାଗେ? ମୁଁ ଜଙ୍ଗଲର ମିଠା ଫଳ ଖାଏ। ତୁ ମୋତେ ଦେଖି ସେ ଜଙ୍ଗଲକୁ ଯାଇ ସେ ମିଠା ଫଳକୁ ଖାଇକି ଅଇଁଠା କରିକି ଆସୁଛୁ। ଏଇ ଜଙ୍ଗଲରେ ଏତେ ପଶୁପକ୍ଷୀ ଅଛନ୍ତି, କାହିଁ ସେମାନେ ତ କେହି ଖାଉନାହାନ୍ତି, କେବଳ ତତେ ଛାଡ଼ିଦେଇ?" ବାଇ ଚଢ଼େଇ କହିଲା, ହଉ ତାହେଲେ ଠିକ୍ ଅଛି, ଏବେଠୁ ମୁଁ ଶପଥ ନେଲି ଯେ ମୁଁ ସେ ଫଳ ଖାଇବି ନାହିଁ। ମୁଁ ଯାହା ଖାଇବି, ମୋ ଖାଇବାକୁ ମୁଁ ବଦଳେଇ ଦେବି କେବଳ ମୋ ପିଲାମାନଙ୍କ ପାଇଁ। ମୋତେ ମାରିଦେଲେ କିଛି ଅସୁବିଧା ହେଇଯିବନି, କିନ୍ତୁ ମୋ ପିଲାମାନେ ଆଉ ଟିକେ ବଡ଼ ହେଇଯାଇଥିଲେ, ମୋତେ ମାରି ଦେଇଥିଲେ ମୁଁ କିଛି ବି କହିନଥାନ୍ତି, ଯେହେତୁ ମୋ ପିଲାମାନେ ଛୋଟ ଅଛନ୍ତି। ହଉ ମାଙ୍କଡ଼ ଭାଇ, ମୁଁ ଆପଣଙ୍କ କଥା ମାନିଲି, ମୁଁ ସେ ଫଳ କେବେ ବି ଖାଇବିନି। ସେଠାରୁ ମାଙ୍କଡ଼ ଏ କଥା ଶୁଣି ପଳେଇ ଆସିଲା। ପୁଣି ଆଉ ଗୋଟେ ଦିନ ମାଙ୍କଡ଼ କ'ଣ କରିଛି ନା, ସେ ଫଳ ଖାଇବାକୁ ଆଉଥରେ ଯାଇଛି। ସେ ଫଳ ଖାଇବାକୁ ଯେତେବେଳେ ଯାଏ, ସେତେବେଳେ ଦେଖିଲା ଯେ ସେ ଗଛରେ ଆଉ ଗୋଟେ ଚଢ଼େଇ ବସି ସେ ଫଳ ଖାଉଛି। ଆଉ ଗୋଟେ ଚଢ଼େଇ ସେ ଗଛରେ ବସି ଫଳ ଖାଉଛି। ସେ ଦେଖି ଆଶ୍ଚର୍ଯ୍ୟ ହେଇଗଲା ଯେ ମୁଁ ତ ୟାକୁ ସନ୍ଦେହ କଲି, ୟାକୁ ବି କହିଲି, କିନ୍ତୁ ଦେଖିଲା ବେଳକୁ ଏଇ ଫଳ ଖାଉଛି। ମାଙ୍କଡ଼ ରାଗିଗଲା, ବଡ଼ ପାଟିରେ କହିଲା, ଏ ଚଢ଼େଇ, ତୋର ଏତେ ସାହସ, ପୁଣି ମୁଁ ଯେଉଁ ଗଛରୁ ଫଳ ଖାଉଛି ତୁ ସେଇ ଗଛ? ଚଢ଼େଇଟି ହସି ହସି କହିଲା, ମାଙ୍କଡ଼ ଭାଇ, ସାହସ ଏଠି କିଛି କାମ ଦିଏନି। ଏ ଜଙ୍ଗଲରେ ତ ଅନେକ ଗଛ ଅଛି, ଏ ଜଙ୍ଗଲରେ ପଶୁପକ୍ଷୀ ତ ବହୁତ ଅଛନ୍ତି, ମୋ ଭଳି କେତେ ପଶୁପକ୍ଷୀ ଏଠି ଖାଉଥିବେ। ମୋତେ ଦେଖିକି ଆପଣ ମୋତେ ଦେଖିକିରି ତମେ ତ ଏମିତି ଆଶ୍ଚର୍ଯ୍ୟ ହେଇଯାଉଛ, ଆଉ ଯଦି କାଲି ମୋ ସହିତ 10 ଜଣ ଆସି ଖାଇବେ, ତାହେଲେ ତମେ ତ ପାଗଳ ହେଇଯିବ। ମାଙ୍କଡ଼ ରାଗି କହିଲା ଯେ ତୁ ଏ ଜାଗାରୁ ତୁରନ୍ତ ଯିବୁ ନା ମୁଁ ତୋତେ ମାରିଦେବି। ଚଢ଼େଇଟି ବି ଚାଲାକ, ସେ ବି କହିଲା, ହଉ ଦେଖିବା ତାହେଲେ, ଗୋଟେ ମାଙ୍କଡ଼ ଯଦି ମୋତେ ମାରିଦେବ ତାହେଲେ ମୁଁ ଚଢ଼େଇ ହେଇକି ମୋ ଚଢ଼େଇ ଜାତିର ଅପମାନ କରିବି। ତାହେଲେ ହେଇଯାଉ ଆଜି ଲଢ଼େଇ ମାଙ୍କଡ଼ ଆଉ ଚଢ଼େଇର। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ ଗୋଟେ ମଜାଳିଆ କଥା ଆସିବ, ମନ ଦେଇ ଶୁଣନ୍ତୁ। ମାଙ୍କଡ଼ ରାଗି ଗଛ ଉପରକୁ ଚଢ଼ିଗଲା, ଯେଉଁଠି ଚଢ଼େଇ ଫଳକୁ ଖାଉଥିଲା। ମାଙ୍କଡ଼ ଯେତେବେଳେ ସେ ଫଳ ପାଖକୁ ଯାଏ ଚଢ଼େଇକୁ ଧରିବା ପାଇଁ, ଚଢ଼େଇ ସେଠାରୁ ଉଡ଼ିଗଲା। ଉଡ଼ିକି ତାକୁ ଥଟ୍ଟା କଲା, ଏ ମାଙ୍କଡ଼ ହାରିଗଲା, ମାଙ୍କଡ଼ ହାରିଗଲା। ମାଙ୍କଡ଼ ଆହୁରି ଜୋରରେ ରାଗିଗଲା, କହିଲା କ'ଣ ନା ମୁଁ ହାରିଗଲି, ତୋତେ ମୁଁ ଆଜି ଛାଡ଼ିବିନି, ଆଜି ମରିଯିବି ପଛେ ତୋତେ ଆଜି ମାରିବି। କାହିଁକିନା ମାଙ୍କଡ଼ ସେତେବେଳେ ପାଗଳ ହେଇଯାଇଛି, ଭଲ ଚିନ୍ତାଧାରା ନାହିଁ। କାହିଁକିନା ମଣିଷର ଯେତେବେଳେ କ୍ରୋଧ ଆସିଯାଏ, ତାକୁ ସବୁବେଳେ ଗୋଟିଏ ନଜର ଆସେ, ରାଗ। ସେଇ ଜିନିଷଟାକୁ ସେ କଣ୍ଟ୍ରୋଲ କରିପାରେନି। ସେଇଭଳି ମାଙ୍କଡ଼ କଲା, ମାଙ୍କଡ଼ ଆଉ କିଛି ବି କରିପାରିଲାନି ତାର। ସେ ଚଢ଼େଇ ଫଳ ଖାଇଲା, ତା ବାଟରେ ସେ ଚାଲିଗଲା। ମାଙ୍କଡ଼ ଏମିତି ସେ ଗଛରେ ଜଗିକି ରହିଲା, ଆଉ ଜଙ୍ଗଲ ଭିତରକୁ ଆସିଲା ନାହିଁ। କହିଲା ଯେ ଆଜି ପଳେଇଲୁ ମୋ ହାତରୁ ଖସି, କାଲି ତ ଆସିବୁ। ଏମିତି ଅପେକ୍ଷା କରି କରି 10-12 ଦିନ ବିତିଗଲା, ମାଙ୍କଡ଼ ସେ ଗଛ ଛାଡ଼ି ଆସିଲା ନାହିଁ। ଦିନକର କଥା, ବର୍ଷା ଆସିଲା, ଝଡ଼ି ତୋଫାନ ବହୁତ ଜୋରସୋର ହେଲା। ପବନର ବେଗ ବି ଅତିବାହିତ ଏତେ କଲା ଯେ ଗଛପତ୍ର ବି ଭାଙ୍ଗି ଭାଙ୍ଗି ଗଲା। ମାଙ୍କଡ଼ ସେଇ ଗଛରୁ ଅନ୍ୟ ଗଛକୁ ଗଲା ନାହିଁ। ପବନ ବି ଏତେ ଜୋରସୋର ହେଉଥାଏ। ମାଙ୍କଡ଼ ବି କହିଲା ଯେ ଯଦି ମୁଁ ଶେଷ ସମୟ ଆସିଯାଇଛି, ତାହେଲେ ମୁଁ ଏଇ ଗଛରେ ହିଁ ଶେଷ ଜୀବନ ତ୍ୟାଗ କରିବି।